नमस्कार बुलेटिन को स्वागत करमय अल्प के बर्तला बड़धरण दुर्घटना सुंदरगढ़ में एलपीजी बोझे ट्रक रे लगला निया कमटी एलपीजी बोझे ट्रक रे निया लगता ट्रक रे निया लगे तुरंत दमकल बाहन को खबर दिया बड़गाम सुंदरगढ़ दमकल बाहन घटनास्थल पहुंची निया को आयत करते स्थानीय लोक सहायता करते खबर आसला झारसुगुड़ राउरकेला जाऊला एलपीजी बोझे ट्रक सर्ट सर्किट्रु एलपीजी बोझे ट्रक रे निया लगिथिबा संदेह करा तेबे सौभाग्यवशत एथिरे मृताहत केही होइनाते केमिति ट्रक रे लागिले ना से नै तदंत मध्य करा जाउछि अल्पके बर्तिला बड़धरण दुर्घटना सुंदरगढ़ एलपीजी बोझे ट्रक रे निया लागिथिबा खबर सामना कोसछि अधिक आलोचना करबा मो सहयोगी सुजित साह सीधा सडक फोनलाइन जोडैछन्ति सुजित अधिक बर्तन अपडेट सामना को कोन आसुछि निहाती भाव में देखु गोटे बड़ धरण विपद रु मान बर्ती जा कह आम तो वर्तमान जो गैस बोझे ट्रक था उद्धार कर पुलिस घटनास्थल में पहुंची वर्तमान तदंत आरंभ कर कि कौ कारण ट्रक रे निया लगला किंतु प्राथमिक तदंत रु जहां जना पड़ी सर्ट सर्किट रु जहां ट्रक रे निया लग जा कथा जहां जना पड़ी किंतु जो झारसुगुड़ा रु राउरकेला को जो एलपीजी गैस भर्ती कर जो ट्रक टी जाऊला करमडीह रसराजपुर निकट में ही सर्ट सर्किट जो जहां निया लग जा कथा जहां निया लग जा तो निहाती भाव में स्थानीय लोके और ड्राइवर खलासी जहां स्थानीय लोक को खबर देवापर दमकल बाहन दुईट दमकल बाहन सेठे पहुंची सुंदरगढ़ और बड़गाम दमकल बाहन दुईट दमकल बाहन पहुंची निया को आयत्त करते तो निहाती भाव में बड़धरण बर्ती जापर आम कहीं जदि निया लग जाता पूरा ट्रक टी ब्लास्ट हवा सहित आखपाख अंचल क्षय क्षति घटी था बर्तमान बड़ धरण बर्ती जाइए जहां कहीपर सुजित आखपाख अंचल जनबसती पाखे कि जो लगी ट्रक से पाखे जनबसती रही कि जनबसती तो रोड रे जो जेहेतु राज्य राजपथ दस रे से जाउथला पाखरे जनबसती सेमती न नाही किंतु दुकान बाजार किछिटा दुकान बाजार थिला जहां कि ये जदि निया लागी थांता ट्रक रे जदि निया लागी जांता गैस रे जदि निया लागी जांता ताहेले पाख जो दुकान पतर जो रहीथिला से सब रे बहुत गुडाय क्षय क्षति हेबार संभावना जाथिला कहि पर बड बड दुर्घटना अल्प के बर्ती छन जे आपन सूचना रखुतले जे एलपीजी बोझे ट्रक रे निया लागीथिला स्थानीय लोके बड़गाम सुंदरगढ़ दमकल बाहन उपस्थित बुद्धि जो घटनास्थल पहुंची न्याय को आयत्त करते बर्तमान एक बड़ विपद टी जाइए कहे कि अत्युक्ति हम ना बहुत बहुत धन्यवाद सुजित आप समस्त गुरुत्वपूर्ण सूचना कटक गरकड़िया घाट निकट में मर्मदूत सड़क दुर्घटना एथिरे जने बाइक चालकों मृत्यु घटी बेले जे गुरुतर होती आज सकल बाइक रे दुई जन जीवा बेले गरकड़िया घाट निकट एक साइकिल चालक हठात मझी को चली आसते तेज बाइक चालक ब्रेक मारे फल भारसाम्य हर गाड़ी पड़ जाते रोड डिवाइडर मुंड मार होता घटनास्थल में मृत्यु घटी तेज बाइक पचर बस संपर्क दुर्घटना गुरुतर होती स्थानीय लोके गुरुतर को कटक बड़ मेडिका भर्ती कर आसंताकाली सामनाकु आसिब पिपिली उपनिर्वाचन फलाफल पिपिली उपनिर्वाचन में प्रार्थी भाग्य एवं ईवीएम सिल फलाफल कौन हम ताकू बढ़ी उत्कंठा आसंताकाली भोट गणति हेब त्रिस्तरीय सुरक्षा बल मध्य स्ट्रंग रूम रखाई 348 बुथ्र ईवीएम आसंताकाली सकाल 8 पोस्टाल बालट गणति पर 8:30 आरंभ हो ईवीएम काउंटिंग से प्रस्तुति सरला प्रशासन प्रति रूम्रे 14 टेबुल हम गणति प्राय 24 राउंड गणति हे प्रति काउंटिंग एजेंट डबल डोर सर्टिफिकेट देखापर से पास देवार व्यवस्था कर स्ट्रंग रूम को एक प्लाटून बीएसएफ जवान जगी रही बेले द्वितीय पर्यायर नियोजित अच्छा एक प्लाटून ओएसएफपी एवं बाहर कटन सुरक्षा देखते जिला पुलिस केवल स्वीकृतिप्राप्त व्यक्ति को प्रवेश अनुमति दिखाई काउंटिंग बेले सुरक्षापी एपीआर बीएसएफ और ओएसएफपी नियोजित अच्छा जे आसीस्टाट कमाडेट रैंकिंग अफिसर को तदारख बा दायित्व दिखाई दुईज इन्स्पेक्टर पांच जन स्वतंत्र अफिसर नियोजित अच्छा अधिक आलोचना करवा मो सहयोगी अक्षय मिश्र सीधासलख जोड़ी होती अक्षय आउ मात्र किसी समय अपेक्षा रही बहु प्रतीक्षित रेजल्ट का प्रकाश पाए गोटे प्रकार हार्डबीट पड़ी काउंटिंग आरंभ हो सारी बर्तन स्थित आपड़ा सुरक्षा व्यवस्था प्रथम जाना कमी रही सुरक्षा व्यवस्था कमी रही
निश्चित पक्ष जदि कह तेज पिपिली उपनिर्वाचन जो भाव में भोटर मैंने बंपर भोटिंग करते तेणु से जो प्रार्थी मैंने बे आशावादी अच्छा कि से निश्चित भाव विजय लाभ करेंगे किंतु किए विजय मुकुट पिंधे आसंता का स्पष्ट हे एवं आम जो अच्छा ये हूँ पूरी पेंठकटार वेयर हाउस जोटि की काउंटिंग आप देखिपे बर्तमान काउंटिंग हल को प्रस्तुत करा देखिपा स्वतंत्र भाव में पांच नंबर छः नंबर सात नंबर एटी तीनोटी हल अच्छी किंतु दुईटी हल स्वतंत्र भाव में गणति हो देखिपे स्वतंत्र भाव में टेबुल प्रस्तुत हो सारे कारण प्रति टेबुल चौदहटी टेबुल पक जा चौबीस राउंड गणति यही रूम केवल पोस्टाल बैलेट गणति एवं छः नंबर सात नंबर जेहतु आउ गोटे रूम रही ईवीएम काउंटिंग आठटा बेले प्रथम पोस्टाल भोटिंग काउंटिंग पर तार फलाफल आ सारे तापर छः नंबर सात नंबर ईवीएम काउंटिंग यही भाव में जहाँ आशा करा प्राय चबीश टी राउंड रे गणति प्रक्रिया शेष हे कारण तीन सौ अड़चाश टी जेहेतु रही ईवीएम तेणु से अनुसार गणति और संपूर्ण भाव देखुए कि कड़ा सुरक्षा बल भितर रखा जा संपूर्ण भाव जे रिटर्निंग अफिसर अतिरिक्त जिलापा सी आसी स्थितर अनुधान कर संपूर्ण भाव में जो जहाँ कहती कि पूरी एसपी कहते कि संपूर्ण भाव कड़ा सुरक्षा बल भितर या रखा जा त्रिस्तर सुरक्षा व्यवस्था और से जो समय एटी काउंटिंग अर्थात गत का सका छसंता का सका छु संपूर्ण अंचल को पूरा क्लीन अर्थात नो मैच लैंड कई यहाँ भितर को प्रवेश करेंगे ना और विशेष भाव में जो एजेंट मैंने आसवे से एजेंट मान को परिचय पत्र दि जाए देखिपे रिटर्निंग अफिसर आसी यार स्थित अनुधान कर रिटर्निंग अफिसर अच्छे पचरा कि गणति सर जो का गणति आरंभ हम और केत पोस्टाल भोटिंग ये पहुँचे और काउंटिंग प्रक्रिया किभली टेबुल पुस्तक रखा जाए आमर पोस्टाल बैलेट तो प्रथम काउंटिंग आरंभ हम सका आठटा बेलू आठटा पर्यंत जदि आमर किसी पोस्टाल बैलेट आस पहुँच आठटा पर्यंत रिसीव करू तेणु से बंदोबस्त कर जो स्वतंत्र अधिकारी रही यार जन रही पूरी तहसीलदार यार भाव में डिक्लेयर कराई से चार्ज रोच आठटा बेले आमर सात नंबर काउंटिंग हल आरेंजमेंट कर भोट गणति आरेंजमेंट अध घंटा पर आम नॉर्मल भोटिंग जोटा ईवीएम मेसीन हम ताको पांच नंबर हल और छः नंबर हल रहा प्रत्येक हल रहा सतटटी टेबुल व्यवस्था कर दुईट हल मिस चौदहटी टेबुल गणति होमर जेहतु तीन सौ अड़चाश टी पोलींग स्टेसन अच्छे अन्य आम चबीस राउंड पचीस राउंड भितर गणति सर जो एजेंट मैंने दलियों जो जहाँ को पास दिखाई जो मैंने बस काउंटिंग से कौन कौन जांच कराए कॉविड कटक रही आम समस्त पॉलिटिकल पार्टी कैंडिडेट इलेक्शन एजेंट समस्त मानते बहुत बार रिक्वेस्ट करते जो मैंने भोट गणति में काउंटिंग एजेंट देते हैं दुई डोज टीका नहीं बांछन जोटा कि ईसीआई गाइडलाइन इंस्ट्रक्शन रही अकॉर्डिंगली से फॉर्म फिलअप कर देते प्राय दुई डोज थिबा व्यक्ति मैंने आम काउंटिंग एजेंट बोले निजुक्ति पाई जो मैंने दुई डोज टीका प्रोड्यूस न करें तो आज पर एसीआई गाइडलाइन आम अलाउ भी करूँ तेणु से परिप्रेक्षी में प्रायत दुई डोज टीका नहीं व्यक्ति मैंने कल आसवे गणतिर फलाफल जमी प्रति पर्यायर बाहर और गणमाध्यम को आसो से कौन व्यवस्था से आज निश्चिंत भाव में चेषा करूँ कमी गण मैं मीडिया बंधु मैंने किभ सुरक्षा इनफर्मेशन पाए कमी बस रही बंदोबस्त करपा निजे आवस्था करें भी से डीआई पी को डाकिचु कि भाव में सुरक्षा और गाइडलाइन देखिए सुविधा देखिए उभय को आखि रखी किभ से सुरक्षा इनफर्मेशन पाए ये करेंगे बंदोबस्त करें जो भी भाव में पिपिलटा एक सेनसीटिव एरिया रोचे तेनाली सिक्यूरीटी आरेंजमेंट कड़ाकड़ी करा पड़ो कारण किसी भावलेन्स हो पाए अनुधान कर व्यवस्था जानते आमर ये पिपिल इलेक्शन स्टेट आर्म पुलिस फोर्स पचीस प्लाटून अद्यावधि भी अच्छा सहित तीन प्लाटून तीन कंपानी बीएसएफ फोर्स रही जदि से डिस्ट्रिक्ट पुलिस जे मुख्य एसपी तर प्रत्यक्ष तत्वधान में जो आईन श्रृंखला पिस्थित बर्तमान से देखुं प्रायत से किसी पिस्थित उपज ना बोले आशा कर हाँ काउंटिंग नहीं आम सब प्राय कल एक्सेप्ट मीडिया और सब कहना को आम आलाउ करूनी तापर काउंटिंग एजेंट पोलिंग सरी जो मैंने इलेक्शन ड्यूटी आसवे से आलाउ कर
ନିର୍ବାଚନ ଉପନିର୍ବାଚନ ଫଳାଫଳ ବାହାରିବ, କିଏ ମୁକୁଟ ପିନ୍ଧିବ ତାହା ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ, କିନ୍ତୁ ପୁରା ପ୍ରସ୍ତୁତି ସରିଛି, ଏଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳ ମଧ୍ୟ ଏହାର ଅନୁଧ୍ୟାନ କରୁଥିବା ଖବର ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଫଟାଫଟ ହେଉଛି ପାସ୍ପୋର୍ଟ ଭେରିଫିକେସନ। ପାସ୍ପୋର୍ଟ ଭେରିଫିକେସନ ଓଡ଼ିଶା ପୁଲିସକୁ ଉଲ୍ଲେଖନୀୟ ସଫଳତା, ଏଣିକି କମ୍ ସମୟ ଭିତରେ ହୋଇପାରୁଛି ପାସ୍ପୋର୍ଟ ଭେରିଫିକେସନ। ବଡ଼ କଥା ହେଉଛି ସେପ୍ଟେମ୍ବର ମାସରେ 4 ଦିନରେ ସମ୍ପୂର୍ଣ୍ଣ ହୋଇଛି ଭେରିଫିକେସନ, ଯାହାକୁ ପ୍ରଶଂସା କରିଛନ୍ତି ପୁଲିସ ଡିଜି। 5G ଅନ୍ତର୍ଭୁକ୍ତ ହେବା ପରେ ପାସ୍ପୋର୍ଟ ଭେରିଫିକେସନ ଖୁବ୍ ସମୟ ମଧ୍ୟରେ ହୋଇପାରୁଛି। ଏହାର କାରଣ ହେଉଛି ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭେରିଫିକେସନ କରିପାରୁଛି ଓଡ଼ିଶା ପୁଲିସ। ଏନେଇ ସବୁ ଥାନାକୁ ଦିଆଯାଇଛି ଟାବ୍ଲେଟ୍। 2018 26 ଦିନ ସମୟ ଲାଗୁଥିବା ବେଳେ 2020 36 ଦିନ ସମୟ ଲାଗୁଥିଲା। ହେଲେ ଏବେ ସୁପରଫାଷ୍ଟ ହୋଇପାରିଛି ଭେରିଫିକେସନ ପ୍ରକ୍ରିୟା, ତେଣୁ ପାସ୍ପୋର୍ଟ ପାଇଁ ଏଣିକି ଲୋକଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ପୂର୍ବରୁ ଭେରିଫିକେସନ ପାଇଁ ଅଧିକ ସମୟ ଲାଗୁଥିବାରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ହେଲେ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଭେରିଫିକେସନ ହୋଇପାରୁଥିବାରୁ ପାସ୍ପୋର୍ଟ ମିଳିବା ମଧ୍ୟ ସହଜ ହେଲାଣି, ଯାହାକୁ ନେଇ ଖୁବ୍ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଅର୍ଲି 2021 ଆମେ ଡିସିଜନ ନେଲୁ କି ପାସ୍ପୋର୍ଟ ଭେରିଫିକେସନ ଗୋଟେ 5G ଇନିସିଏଟିଭ ଭଳିଆ କରାଯିବ। ହେଲେ ତାର ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ, ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟେବ୍ଲେଟ୍ କିଣିକି ଦିଆଗଲା। ପ୍ରତି ଟେବ୍ଲେଟ୍ରେ ପାସ୍ପୋର୍ଟ ପାଇଁ ପାସ୍ପୋର୍ଟ ଭେରିଫିକେସନ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋରସେ କରାଯାଇଛି। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ୍ ପାସ୍ପୋର୍ଟ ଭେରିଫିକେସନ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର 1st half ଏଭରେଜ୍ ପାସ୍ପୋର୍ଟ ଭେରିଫିକେସନ ଟାଇମ୍ 4 ଦିନ ହୋଇଯାଇଛି। ଏଇଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସ୍ପୋର୍ଟ ଭେରିଫିକେସନ ଯେଉଁ ପୁଲିସ ଫୋର୍ସ କରୁଛନ୍ତି ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି। ବୁଲେଟିନ୍ରେ ସମୟ ହୋଇଛି ବ୍ରେକ୍ର। ପିପିଲି ଉପନିର୍ବାଚନ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିସାରିଛନ୍ତି। ରବିବାର ସକାଳ 8ରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲଟ ଆସିବା ପରେ ପେଣ୍ଠକଟା ୱେୟାରହାଉସ୍ର 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲଟ ସରିବା ପରେ 8:30ରୁ 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14 ଟେବୁଲ୍ରେ ହେବ ଗଣତି। ପ୍ରାୟ 24 ରାଉଣ୍ଡ ଗଣତି ହେବ। ପ୍ରତିଟି କାଉଣ୍ଟିଂ ଏଜେଣ୍ଟ ଡବଲ ଡୋର୍ ସାର୍ଟିଫିକେଟ୍ ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ ହୋଇଛି, ତେବେ ଫଳାଫଳକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରାର୍ଥୀ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ଜାରି ହୋଇଛି ନିୟମାବଳୀ। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିହେବ। କଲେଜରେ ଖାଲିଥିବା ସିଟ୍ ନେଇ ଅକ୍ଟୋବର 8 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ମଧ୍ୟ ଖାଲିଥିବା ସିଟ୍ର ସୂଚନା ମିଳିବ। 17 ସୁଦ୍ଧା କଲେଜ ଏବଂ ବିଷୟର ସାନି ବିକଳ୍ପ ଦେଇ ଆବେଦନ କରିହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ସର୍ବାଧିକ 5 ବିକଳ୍ପ ଦେଇପାରିବେ। 23 ପ୍ରକାଶ ପାଇବ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାଁ। ଅକ୍ଟୋବର 27 ଏବଂ 28 ହେବ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ନାଁ ଲେଖା। ଓଡ଼ିଆ ଭାଷାର ସୁରକ୍ଷା ନେଇ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପଢ଼ାରେ ବ୍ୟାଘତ ହୋଇଥିବାରୁ ଏନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୃଷ୍ଟି ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଦେଖି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ YS ଜଗନମୋହନ ରେଡ୍ଡିଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଏଥର ସ୍ୱଚ୍ଛତା ମିଶନରେ ଲକ୍ଷ୍ୟ ହେଉଛି ଦେଶର ସହରଗୁଡ଼ିକ ଆବର୍ଜନା ମୁକ୍ତ କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସହରର ଡ୍ରେନ୍ ସଫେଇ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଆଜି 478 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 281 ଜଣ ଥିଲାବେଳେ ଲୋକାଲ କେସ୍ ରହିଛି 197। 478 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 57 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 211, କଟକରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 7, ବାଲେଶ୍ୱରରୁ 25, ଭଦ୍ରକରୁ 4, ଢେଙ୍କାନାଳରୁ 12 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 478 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 1,27,431 ବୃଦ୍ଧି ପାଇଛି। ସେପରି ଏଯାଏଁ ସୁସ୍ଥ ହେଲେଣି 1,13,833 ଜଣ ରୋଗୀ, 5,336 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଦିନକରେ 234 ମୃତ, 24,354 ଆକ୍ରାନ୍ତ ଚିହ୍ନଟ। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 448,573 ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଲା 234 ଜଣଙ୍କ ଜୀବନ। ସେପରି ଦିନକରେ 24,354 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି କେବଳ କେରଳରୁ 13,834 ଆକ୍ରାନ୍ତ ଚିହ୍ନଟ ହୋଇଥିବାବେଳେ 95 ଜଣଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ମୋଟ ଆକ୍ଟିଭ୍ କେସ୍ ରହିଛି 273,899। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଆଜି 2 ମହାନାୟକଙ୍କ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଉଛି ସାରା ଦେଶ। 1869 ଆଜିର ଦିନରେ ଗୁଜରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେପରି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀ ମଧ୍ୟ 1904 ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ଅହିଂସା ଆନ୍ଦୋଳନ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ସାରା ବିଶ୍ୱରୁ ଶାନ୍ତି ଓ ଅହିଂସାର ମାର୍ଗ ଦେଖାଇଛନ୍ତି ବାବୁ। ସେହିପରି ଶାସ୍ତ୍ରୀଜୀ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶ ପାକିସ୍ତାନ ସହିତ ଯୁଦ୍ଧ ଲଢ଼ି ନିଜର ପରାକ୍ରମ ଦେଖାଇ ପାରିଥିଲା। ଆଜି ସାରା ଦେଶ 2 ଯୁଗପୁରୁଷଙ୍କ ସ୍ମୃତିଚାରଣ କରିବା ସହିତ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜଘାଟ ଯାଇ ଜାତିର ପିତାଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସେ ବିଜୟଘାଟଠାରେ ଶାସ୍ତ୍ରୀଜୀଙ୍କ ସ୍ମାରକୀସ୍ଥଳୀରେ ପୁଷ୍ପାଞ୍ଜଳି ଦେବା ସହିତ ଶ୍ରଦ୍ଧାସୁମନ ଜଣାଇଥିଲେ। ଗାନ୍ଧିଜୀଙ୍କର ଚିନ୍ତାଧାରା ଓ ଜୀବନ ପ୍ରତ୍ୟେକ ଯୁବପିଢ଼ିଙ୍କୁ ସେମାନଙ୍କ କର୍ତ୍ତବ୍ୟ ପଥରେ ଅଗ୍ରସର କରିବା ନିମନ୍ତେ ପ୍ରେରଣା ଯୋଗାଇବ। ତାଙ୍କର ମହତ୍ ନୀତିଗୁଡ଼ିକ ବିଶ୍ୱସ୍ତରରେ ପ୍ରାସଙ୍ଗିକ ହୋଇଛି ଏବଂ କୋଟି କୋଟି ଲୋକଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପରି ଶାସ୍ତ୍ରୀଜୀଙ୍କ ଜୀବନର ମୂଲ୍ୟବୋଧ ଏବଂ ନୀତିଗୁଡ଼ିକ ସମସ୍ତ ନାଗରିକଙ୍କ ପାଇଁ ପ୍ରେରଣା ଉତ୍ସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ସନ୍ତରଣ ସଭାପତି ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସନ୍ତକବି ଭୀମଭୋଇଙ୍କ ଉପରେ ହେବ ଉଚ୍ଚତର ଗବେଷଣା। ଭୀମଭୋଇଙ୍କ ଉପରେ UGC ତରଫରୁ ଗବେଷଣା କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବ ଭୀମଭୋଇ ଚେୟାର। ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ରେଡ଼ାଖୋଲଠାରେ ସନ୍ତକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଅନୁଗୁଳ ଜିଲ୍ଲା ବାମୁର ଗସ୍ତ କରିଥିଲେ। ବାମୁରଠାରେ ପହଞ୍ଚି ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ମୋଟରସାଇକେଲ ରାଲି କରି ଜୟରେଡ଼ ଗାଁକୁ ଯାଇଥିଲେ। ଗାନ୍ଧି ଜୟନ୍ତୀ ଅବସରରେ ଜୟରେଡ଼ ଗାଁରୁ ଏକ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସମର୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ UGC ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ମୁଁ ଗୋଟିଏ ଦାୟିତ୍ୱ ଦେଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ତାର କାମ ଆରମ୍ଭ କରିଛି ନୀତିଗତ ନିଷ୍ପତ୍ତି ନେଇକି। ଆଗାମୀ ଦିନରେ UGCର ପାଠ୍ୟକ୍ରମରେ UGCର ଫିଲୋସଫର ମାନଙ୍କର ତାଲିକାରେ ସନ୍ଥ କବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ। ଉଚ୍ଚତର ଗବେଷଣା କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ UGC ତରଫରୁ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯିବ। ବିଭିନ୍ନ ରାଜ୍ୟରେ କରାଯିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବାର ବ୍ୟବସ୍ଥା ବି କରାଯିବ, ଯାହାଦ୍ୱାରା ଇଏ ପଛୁଆ ଅଞ୍ଚଳର 70 ଶତାବ୍ଦୀ ପୂର୍ବରୁ ବିଚାର ଆରମ୍ଭ ହୋଇଥିବା ବିଚାର ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯିବ। ମୁଁ ଏ ପ୍ରକାର ଏକ ଦାୟିତ୍ୱ ନେଇକି ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆଗାମୀ ଦିନରେ ଭାରତ ସରକାର ସନ୍ଥ କବି ଭୀମ ଭୋଇଙ୍କୁ ଉଚିତ ସମ୍ମାନ ଦେବ। ସ୍ୱତନ୍ତ୍ରତାର 75 ବର୍ଷ ଉପଲକ୍ଷରେ ଏଇଟା ମୋଦି ସରକାରଙ୍କ ଆଡ଼ୁ ବଡ଼ ଦାୟିତ୍ୱ।
ଦେଶ ପାଳୁଛି ଆଜାଦୀର ଅମୃତ ମହୋତ୍ସବ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବେ ମହିଳାଙ୍କ ପାଇଁ ସାଇକ୍ଲୋଥନ ଆୟୋଜନ କରାଯାଇଛି। ଏଥିରେ 75 ଜଣ ମହିଳା ସାଇକେଲରେ ଶିଶୁବ ନିକଟରୁ ବାହାରି ସ୍ତନ କର୍କଟ ରୋଗ ଏବଂ ଏହାର ଭୟବତ ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। କୋଭିଡ୍ କଟକଣା ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜି ବ୍ରେଷ୍ଟ କ୍ୟାନ୍ସର ୱିକ୍ ଚାଲିଛି। ବ୍ରେଷ୍ଟ କ୍ୟାନ୍ସରରେ ବେଶୀଭାଗ ମହିଳାମାନେ ଆଫେକ୍ଟେଡ଼ ହେଉଛନ୍ତି, ତ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ କରିବା ପାଇଁ ଆଜି ଯେହେତୁ ସ୍ୱାଧୀନତାର 75 ବର୍ଷ ପୂରଣ ଦେଶ ପାଳନ କରୁଛି, ତେଣୁ 75 ଜଣ ଝିଅ ପିଲାଙ୍କୁ ବିଭିନ୍ନ କଲେଜର ଭୁବନେଶ୍ୱରର ନେଇକି 7.5 କିଲୋମିଟର୍ସର ସାଇକ୍ଲୋଥନ୍ ଆରେଞ୍ଜ କରାଯାଇଛି। ଆଣ୍ଡ ଦିସ୍ ଇଜ୍ ଏ ମେସେଜ୍ ଯେ ଆମେ ଆଜାଦୀ କି ଅମୃତ ମହୋତ୍ସବର 75 ବର୍ଷର ମେସେଜ୍ ମଧ୍ୟ ଆଜି ଗାନ୍ଧୀ ଜୟନ୍ତୀରେ ଦେବାକୁ ଚାହୁଁଛୁ। ଏଥିପାଇଁ ଅଧିକରୁ ଅଧିକ ଟ୍ରାଏ କରୁଛୁ, କାହିଁକି ନା ଏର୍ଲି ଡିଟେକ୍ସନ୍ ହେଇଥିବା କ୍ୟାନ୍ସର ରୋଗୀମାନେ କିଅର୍ ହେଇଯାଆନ୍ତି, ତ ତା'ର କିଅରେବୁଲ୍ ସେଭ୍ ହେଇଯାଏ ତାଙ୍କ ଲାଇଫ୍ଟା, ତ ସେଇଥିପାଇଁ ଆମେ ଅଧିକରୁ ଅଧିକ ଟ୍ରାଏ କରୁଛୁ ଆୱେର୍ନେସ୍ କରିବା ପାଇଁ। ଏଇଟା ଜଷ୍ଟ ଷ୍ଟାର୍ଟ କରିଛୁ, ଆମେ ପ୍ଲେଜ୍ ବି ଦେଇଛୁ ଆଜି ସମସ୍ତଙ୍କୁ ଯେ ଜଣେ ଜଣେ ଆପଣମାନେ ଜଣକୁ ଯେଉଁ ଗୋଟେ ଲେଡ଼ିଜ୍କୁ ଏଟଲିଷ୍ଟ ଆୱେର୍ କରନ୍ତୁ, ସୋ ଦ୍ୟାଟ୍ କି ଆମର କିଛି ମାତ୍ରାରେ ଆମେ କ୍ୟାନ୍ସରଟାକୁ ଆମେ ହଟେଇ ପାରିବୁ। ଶରତର ଆଗମନରେ ଆସୁଛନ୍ତି ମା ଦୁର୍ଗା ତିନାସିନୀ। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହେଲାଣି ଧରା। ମାଙ୍କୁ ସ୍ୱାଗତ କରିବା ପାଇଁ ଅନେଇ ରହିଛି କାଶତଣ୍ଡି। ପବନରେ ଖେଳୁଛି ଆଉ ତାର ଏହି ଶୋଭା ବେଶ ଆନମନା କରିଛି କବି ଓ ଭାବୁକଙ୍କୁ। ନୀଳ ଆକାଶ ତଳେ ଧରଣୀ ରାଣୀର କୂଳେ କାଶତଣ୍ଡି ଫୁଲ ବେଶ ବିଭୋର କରିଦେଇଛି ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି କବି ଓ ଭାବକଙ୍କୁ। ମାଙ୍କର ଆଗମନରେ କାଶତଣ୍ଡି ଫୁଲର ସମ୍ଭାର ପାଦଚଲା ଲୋକଙ୍କୁ ବି ଅଟକାଇ ଦେଇଥାଏ ମୁହୂର୍ତ୍ତଟିଏ ପାଇଁ, ପ୍ରକୃତିର ଏ ବିରଳ ସୌନ୍ଦର୍ଯ୍ୟକୁ ମନଖୋଲା ଉପଭୋଗ କରିବାକୁ ଆସୁଛନ୍ତି ମା। ଧରାପୃଷ୍ଠରେ ଅବତରଣ କରି ଭକ୍ତଙ୍କର ମନସ୍କାମନା କରିବେ ପୂରଣ। ଏହି କାଶତଣ୍ଡିକୁ ଦେଖି ଆରମ୍ଭ ହୋଇଛି ଜଗଜ୍ଜନନୀଙ୍କ ପୂଜା ପ୍ରସ୍ତୁତି। ମାଙ୍କର ବିରାଜମାନ ପାଇଁ ମୂର୍ତ୍ତି ଗଡ଼ା ପାଖରୁ ଆରମ୍ଭ କରି ପେଣ୍ଡାଲ ସଜା ଚାଲିଛି ସବୁଠି। ପୁରା ସହର ଦୁର୍ଗତିନାଶିନୀଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରିଥିବା ବେଳେ ଆଗରେ ରହିଛି କାଶତଣ୍ଡି। କାଶତଣ୍ଡି ଫୁଲେ ଦିଶେ ମହି ଦିଶଇ ସୁନ୍ଦର। କାଶତଣ୍ଡି ଫୁଲର ଆଗମନରେ କବି ହୃଦୟ ଆନ୍ଦୋଳିତ ହୁଏ, ପଲ୍ଲବିତ ହୁଏ। କାଶତଣ୍ଡି ଫୁଲ ଧଳା ଚାଦର ବିଛାଇ ଦିଏ ଧରଣୀ ରାଣୀ ଉପରେ, ହଲି ହଲିକି ପବନରେ ସୂଚେଇ ଦିଏ ଶରତ ଋତୁରେ ଏ ପ୍ରକୃତି ସୁଶୋଭିତ। ପାର୍ବଣ ଋତୁର ଶୁଭାରମ୍ଭ ହୁଏ କାଶତଣ୍ଡି ଫୁଲକୁ ଦେଖି। ମାଙ୍କର ସ୍ୱାଗତ ପାଇଁ ଅନେଇ ବସିଛି କାଶତଣ୍ଡି ଫୁଲ। ବାଲେଶ୍ୱରର ନଈପଠା, ବିଲ, ରାସ୍ତାକଡ଼ ଚାରିଆଡ଼େ କାଶତଣ୍ଡି ଫୁଲର ସମାରୋହ ସୂଚାଇ ଦେଉଛି ଦୁର୍ଗତି ନାସିନୀଙ୍କ ଧରାପୃଷ୍ଠରେ ବିରାଜମାନଙ୍କୁ। ସୂର୍ଯ୍ୟ କିରଣର ସୁନେଲି ରଙ୍ଗକୁ ପବନ ସ୍ପର୍ଶରେ କାଶତଣ୍ଡି ଫୁଲର ଖିଲିଖିଲି ହସ ମା ଜଗଜ୍ଜନନୀଙ୍କର ଆଗମନର ପ୍ରତୀକ। କାଶତଣ୍ଡି ଫୁଲ ସତେ ଯେଭଳି ପ୍ରସ୍ଫୁଟିତ ହେଲା କ୍ଷଣି ଲୋକମାନେ ଭାବନ୍ତି ମା ଦୁର୍ଗାଙ୍କୁ ଏ କାଶତଣ୍ଡି ଫୁଲ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି, ଏବଂ ସ୍ୱାଗତ କରି ସେ ଯେଉଁ ନବମଣ୍ଡଳରେ ଅଛନ୍ତି ନବମଣ୍ଡଳରୁ ଏ ପୃଥିବୀକୁ ଆଗମନୀ କରିବେ, ଏବଂ ଆଗମନୀ ପାଇଁ ପ୍ରକୃତି ରାଣୀ ସଜେଇ ଦେଇଛି ତା ନିଜକୁ କାଶତଣ୍ଡି ଫୁଲରେ। ଆସିବେ ମା, ମାଙ୍କର ସ୍ୱାଗତ ପାଇଁ ସମସ୍ତେ ହେଲେଣି ପ୍ରସ୍ତୁତ, କିନ୍ତୁ ସମସ୍ତଙ୍କଠୁ ଆଗରେ ରହିଛି ଏ କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ଏ ଖିଲି ଖିଲି ହସକୁ ଦେଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି ମାଙ୍କର ସ୍ୱାଗତ ପାଇଁ ସମସ୍ତେ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଯାହାର ଅଛି ଦିଅନ୍ତୁ, ଯାହାର ନାହିଁ ନିଅନ୍ତୁ। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଭଗତ ସିଂ ୟୁଥ ଆସୋସିଏସନ ପକ୍ଷରୁ ଏଭଳି ଏକ ଅଭିନୟ ପ୍ରୟାସ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ ଏଠାରେ ଲେଖା ହୋଇଛି ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ। ଆପଣ ଭାବୁଥିବେ ଏ ଉକ୍ତିଟି କାହିଁକି ଲେଖାଯାଇଛି, ମନରେ ଦ୍ୱନ୍ଦ୍ୱ ଆସିବ। ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଏ ଯେଉଁ ଷ୍ଟଲ୍ଟି ଲକ୍ଷ୍ମୀସାଗର ସ୍କୁଲ ପାଖରେ ଖୋଲାଯାଇଛି, ବିଶେଷ କରି ଯେଉଁମାନଙ୍କର ଡ୍ରେସ୍ ଅଦରକାରୀ ହୋଇପଡ଼ିଛି ସେମାନେ ଏଠାରେ ଦେଲେ, ଯେଉଁମାନଙ୍କର ନାହିଁ ସେମାନେ ଏ ଡ୍ରେସ୍କୁ ନେବେ। ଏଭଳି ଅଭିନବ ଉପାୟରେ ପ୍ରୟାସ ଆରମ୍ଭ କରିଛନ୍ତି। ଆମେ ଆଲୋଚନା କରିବା
ଏଭଳି ଏକ ନାଁ ଦିଆଯାଇଛି ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ, ଏଭଳି ନାଁଟା ଟ୍ୟାଗ୍ଲାଇନ୍ଟା କେମିତି ମନକୁ ଆସିଲା ଏବଂ ଏ ଯେଉଁ ଷ୍ଟୋର୍ର ଉଦ୍ଦେଶ୍ୟ କ'ଣ ହେଉଛି? ଏ ଷ୍ଟୋର୍ର ଉଦ୍ଦେଶ୍ୟ ଆପଣ ଯେଉଁଟା କହିଲେ, ଯେଉଁ ଟ୍ୟାଗ୍ଲାଇନ୍ଟା ଅଛି, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ, ଏଇଟାକୁ ବହୁ ଆମେ 10-12 ଜଣ ୟୁଥ୍ ପିଲା ବସିକି ଭାବିଛନ୍ତି କି ଆର ନାଁଟା ଦେଇଛୁ। ଏଇଟା କାହାକୁ କଷ୍ଟ ଦେବନି କି? ଓଲଟି ଏଇଟା କାହା ମନରେ ଖୁସି ଦେବ ପଛେ କାହାକୁ କଷ୍ଟ ଦେବନି। ତେଣୁକରି ଯେଉଁମାନଙ୍କର ଅଛି, ନୂଆ ହଉ କିମ୍ବା ପିନ୍ଧା ଡ୍ରେସ୍ଟେ ବି ହଉ, ତାକୁ ଆମେ ସଫାସୁତୁରା କରି ଆଇରନ୍ କରି ସେମାନେ ଯଦି ଏଠି ଦେବେ, ଯେଉଁମାନଙ୍କର ନିହାତି ଦରକାର, ଗରିବ ଗୁରୁବା ଲୋକ ଅଛନ୍ତି, ସେମାନଙ୍କୁ ଆମେ ଦେଇପାରିବୁ। ସେଥିପାଇଁ ଆର ନାଁଟା ରଖିଛୁ, ଯାହାର ଅଛି ଦିଅନ୍ତୁ, ଯାହାର ଦରକାର ନିଅନ୍ତୁ। କେଉଁ କେଉଁ ଲୋକମାନେ ଏଠାରେ ମାନେ ଡ୍ରେସ୍ ଦେଉଛନ୍ତି? ମଧ୍ୟବିତ୍ତ ପରିବାରର ଲୋକମାନେ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ଏମାନେ କାଲିଠୁ ସ୍ୱତଃପୃତ ଭାବରେ ଆସି ବହୁତ ଡ୍ରେସ୍ ପତ୍ର ଏଠି ଦେଇକି ଯାଇଛନ୍ତି, ଯେଉଁଟାକି ସେମାନେ ନୂଆ ଏବଂ ସଫାସୁତୁରା ଡ୍ରେସ୍ ଆଇରନ୍ କରିକି ମଧ୍ୟ ଏଠି ଆଣିକି ଦେଇଛନ୍ତି। ଆପଣ ଥିବା ଅବସ୍ଥାରେ ମଧ୍ୟ ଦେଖିଥିବେ କିଛି ଯୁବକମାନେ ଆସିକି ଏଠି ଡ୍ରେସ୍ ମଧ୍ୟ ଦେଇକି ଯାଇଛନ୍ତି। ଆପଣ ଭାବୁନାହାନ୍ତି ଯେ ଆଜିକା ଦିନରେ କିଏ କାହିଁକି ପୁରୁଣା ଡ୍ରେସ୍ ପିନ୍ଧିବ ବୋଲି? ଆବଶ୍ୟକତା ଅଛି, ଆମେ ମଧ୍ୟବିତ୍ତ ପରିବାର ଚଳିଯାଉଛୁ, ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ସେମାନଙ୍କର ଆବଶ୍ୟକତା ନିହାତି ଅଛି, ସେମାନେ ନିହାତି ନେବେ। ଆପଣ ଥିବା ଅବସ୍ଥାରେ ମଧ୍ୟ ନେଇଛନ୍ତି, ବିଗତ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଟା ଚାଲୁ ରହିବ ଏବଂ ସମସ୍ତ ଗରିବ ଗୁରୁବା ଲୋକ ମଧ୍ୟ ଆସିକି ନେବେ। ଆପଣଙ୍କୁ କହୁଥିଲି ଆସନ୍ତା ବର୍ଷ ଅକ୍ଟୋବର 2 ରିନୋଭେସନ୍ କରିବୁ, ଏଇଟାକୁ ଆମ ଲକ୍ଷ୍ମୀସାର ଅଞ୍ଚଳରେ ସୀମିତ ନ ରଖି ଅଲଗା ଅଞ୍ଚଳମାନଙ୍କରେ